ଶୁଭ ସକାଳ ପିଲାମାନେ ଆସ ଆଜି ଆମେ ଭାଷା କାର୍ଯ୍ୟ ପୁସ୍ତିକାର ଚଉଦ ସପ୍ତାହର ଚତୁର୍ଥ ଦିବସର ପାଠପଢ଼ା କରିବା ଚିତ୍ର ଦେଖ ଲେଖା ହେଇଛି ଆତ ଆଉ ଆକୁ ଗୋଲ ଭିତରେ ରଖାହୋଇଛି ତେଣୁ ଆଜି ଆମେ ଆକ୍ଷର ସହ ଭଲ ଭାବରେ ପରିଚିତ ହେବା ଏକ ନମ୍ବର ଚିତ୍ରର ନାମ କହ ଯାହାର ନାମ ଆରୁ ଆରମ୍ଭ ତା ତଳେ ରଙ୍ଗ ଦିଅ ଦେଖ ଚିତ୍ର ଦେଇଛି ଆତ ପ୍ରଥମ ଚିତ୍ର ନାଁ କ'ଣ ଆତ ତେଣୁ ତା ତଳେ ରଙ୍ଗ ଦେଇଦେବ ଦ୍ୱିତୀୟ ଚିତ୍ର ହେଉଛି ବିଲାତି ତେଣୁ ଏଠି ଆ ନାହିଁ ତେଣୁ ସେଇଠି ରଙ୍ଗ ଦେବ ନାହିଁ ତୃତୀୟ ଚିତ୍ରରେ ଦେଖ ଆଖୁ ଆଖୁ ଆରେ ଆରମ୍ଭ ତେଣୁ ତା ତଳେ ରଙ୍ଗ ଦେବ ଚତୁର୍ଥ ଚିତ୍ରଟି ହେଉଛି କମଳା ସେଠି ମଧ୍ୟ ଆ ନାହିଁ ଏହିଭଳି ଏକ ନମ୍ବର କରିବ ଦୁଇ ନମ୍ବର ଆ ଅକ୍ଷରରୁ ଆରମ୍ଭ ଶବ୍ଦକୁ ଆମ୍ବ ଚିତ୍ର ସହ ଗାରଟାଣି ଯୋଡ଼ ଆ ଅକ୍ଷରରେ ଯେଉଁଟା ଆରମ୍ଭ ଶବ୍ଦ ତାକୁ ଆମ୍ବ ସହିତ ଯୋଡ଼ିବା ମକା ମକା ହେବନି ଆଗ ଆଗଟା ଆକ୍ଷରରୁ ଆରମ୍ଭ ତେଣୁ ଆଗକୁ ଆମ୍ବ ସହ ଯୋଡ଼ିବ ତାପରେ ପିଆଜ ଆଜି ଆଜି ବି ଆକ୍ଷରରୁ ଆରମ୍ଭ ତାକୁ ଆମ୍ବ ସହିତ ଯୋଡ଼ିବ ସେହିପରି ଆତ ଆତ ବି ଆ ଅକ୍ଷରରୁ ଆରମ୍ଭ ହେଉଥିବାରୁ ତାକୁ ଆମ୍ବ ସହ ଯୋଡ଼ିବ ତିନି ନମ୍ବର ଅକ୍ଷରଟି ଲେଖ ଆ ଅକ୍ଷରକୁ ତିନୋଟି ଗାରରେ ଲେଖିବା ତିନି ଗାରର ହସ୍ତାକର ଭଳି ଆ ଅକ୍ଷରକୁ ତିନି ଗାର ଭିତରେ ଲେଖିବା ଆ ଆ ଲେଖିଲା ବେଳେ ଡାକି ଡାକି ଲେଖିବା ଚାରି ନମ୍ବର ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ପଢ଼ ଓ ଲେଖ ଆଠ ଆଠ ମା ଆ ମା ଆମର ଆମର ପାଞ୍ଚ ନମ୍ବର ଶବ୍ଦ ପଠନ ମା ଆ ବାମ ଆଗ ଲାଜ ରାଗ ଆଚାର ଏହିଭଳି ଦୁଇଥର ପଢ଼ିବ ମା ଆ ବାମ ଆଗ ଲାଜ ରାଗ ଆଉ ଆଚାର ମୁଁ ଜାଣିଛି ତୁମେ ଆ ଅକ୍ଷରଟିକୁ ଭଲ ଭାବରେ ଚିହ୍ନିଛ ଆଗରୁ ମଧ୍ୟ ଜାଣିଛ ଅ ପରେ ଆସେ ତେଣୁ ମନ ଦେଇକି ଏସବୁ ପଢ଼ା କରିବ ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ ତୁମର ରାଜଶ୍ରୀ ଦିଦି